ବାମୁଣ ପୁଅ ଯଦି ଚାକିରି ଖୋଜିବ ଆଉ ଯଦି ନ ମିଳିଲା, ଚିନ୍ତା ମୋଟେ ନାହିଁ। ବାମୁଣ ଭଗବାନ ଜନ୍ମ କରିଛି, ଆମେ ସରକାରର ସାବତ ପୁଅ, ଆମକୁ ଆଗ ନାହିଁ, ଆଗ ଅନ୍ୟମାନଙ୍କୁ, ତାଙ୍କଠୁ ବଞ୍ଚିଲେ ଆମକୁ ମିଳିବ। ତେଣୁ କଳିଯୁଗରେ ବ୍ରାହ୍ମଣ ହେବାଠୁ ବଡ଼ ଅଭିଶାପ କିଛି ନାହିଁ। ଆଚ୍ଛା, ଏଇଟା ଅଭିଶାପ, ଏଇଟା ଆଜି ମିଳିନି। ଯେତେବେଳେ ରାମ ଅବତାରରେ ବିଭୀଷଣ ଆସିଲା, ସେତେବେଳେ ବିଭୀଷଣକୁ କହିଲା ସଂକଳ୍ପ ଧରିକି, ଯଦି ମୁଁ ପାପୀ କଳିଯୁଗରେ ବ୍ରାହ୍ମଣ ଘରେ ଜନ୍ମ ହେବି, ବହୁ ପରିବାରୀ ଗୋ ବହୁ ବହୁ ଗୋ ବଂଶୀ। ତ ଏଇଟା ଲେଖା ହେଇଛି, ଏଠି ଦୁଃଖ କରିବାର ଟିକେ ବି ନାହିଁ। ହେଲା। ଦ୍ୱିତୀୟ, ବ୍ରାହ୍ମଣ ପିଲା ଗୋଟେ ଏମିତି ଜିନିଷ ନା, କେଉଁ ମନ୍ଦିରରେ ଯଦି ଫୁଲ ବି ଉଠେଇକି ଦେବ ଆଉ ପୋଛିବ, ତେବେ ବି 10,000 ଟଙ୍କା, ମନ୍ଦିର ଅଭାବ ନାହିଁ। ତିନି, ଏଥିପାଇଁ ୱରିଡ୍ ହେବା ଦରକାର ନୁହଁ। ବ୍ରାହ୍ମଣ ବିଦ୍ୟା ଗୋଟେ ଏମିତି ବିଦ୍ୟା ଅଟେ, ଯଦି ଗୋଟେ ଲୋକ କାଣିଚିଏ ବି ବ୍ରାହ୍ମଣ ବିଦ୍ୟାକୁ ଧରିଲା, କାଣିଚିଏ ଧର ଯେଉଁ 100, ସେଠୁ 0.1%, ବେଶୀ ନାହିଁ, ଟିକେ ଖାଲି ଜାଣିବା ଦରକାର, ଗାୟତ୍ରୀ, ଚଣ୍ଡୀ, ସାମାନ୍ୟ ସାମାନ୍ୟ, ବହୁତ ନାହିଁ। ମୋର ଓପେନ୍ ଚ୍ୟାଲେଞ୍ଜ, ଲାଇଫରେ କେବେ ପଇସା କମି ହେବ ନାହିଁ, ଆପେ ଆପେ ବୃଷ୍ଟି ହେବ। ହଁ, ଯଦି ଢଙ୍ଗି ବାମୁଣ ଥିବ ଅଲଗା କଥା, ସିଏ କହିବ ମୁଁ ଭୁବନେଶ୍ୱରୀ ସାଧନା କରୁଛି, ମୁଁ ଲକ୍ଷ୍ମୀ ସାଧକ, ମୁଁ କାଳୀ ସାଧକ, ପଇସା ମାଗିବ, ଦେ ପଇସା। ଠିକ୍ ଅଛି, ତୁ ତ ଭୁବନେଶ୍ୱରୀ ସାଧକ, ମା ପାଖରେ ଧନ ଅଛି, ପୁଣି ମାଗୁଛୁ କାହିଁକି? ତୁ ଭିକାରୀ ସାଧକ କହ। ତମ ସାଧନାର କମି ଅଛି ତ ଯାହା ଫଳରେ ମିଳିବ। ତେଣୁ ତମ ଲାଇଫରେ ଯାହା କିଛି ବି ସମସ୍ୟା ଅଛି, ସେଇଟା ମା ବଳେ ବଳେ ଆସିକି ତମକୁ ଦେଇଦେବ। ବଡ଼ କଥା ନୁହଁ। ସେଇଟା ସେତେବେଳେ ପସିବୁଲ୍ ଯେତେବେଳେ ତମେ ମାଆଙ୍କର ଶରଣାପନ୍ନ ହେବ, ମାଆଙ୍କର ସାଧନା କରିବ, ମାଆଙ୍କର ତପସ୍ୟା କରିବ। ତେଣୁ ବ୍ରାହ୍ମଣକୁ ରକ୍ଷା କରୁଛି କେବଳ ମା। ନାରାୟଣ ସେ ଲକ୍ଷ୍ମୀବାଲା ତ ଅଭିଶାପ ଦେଇ ଦେଇଛନ୍ତି, ଠିକ୍ ଅଛି, ଦରିଦ୍ର ବ୍ରାହ୍ମଣ ହେବ ବୋଲି। ଚଷା ଅହଙ୍କାରୀ ବ୍ରାହ୍ମଣ ଭିକାରୀ ଲୋକମାନେ କହନ୍ତି, ମୁଁ କହୁନି, ହେଲା। ତେଣୁ ବଞ୍ଚେଇବ କିଏ? ନାରାୟଣ ଲକ୍ଷ୍ମୀ କମ୍ପାନୀରୁ ତ କଟିଲ, ବ୍ରହ୍ମା ସାବିତ୍ରୀ ପୂଜା ନାହିଁ, ତ ରହିଲା ନେଇ ଦେଇକି ଦୁର୍ଗା ନହେଲେ କାଳୀ। ସିଏ ବଞ୍ଚେଇଲେ ବଞ୍ଚେଇବ, ଦେଲେ ଦେବ। ତେଣୁ ତା ଶରଣାପନ୍ନ ଯଦି ହେଇଛ ଆଉ ତାର ଯଦି ସାଧନା କରୁଛ, ପୂଜା କଲେ 10% ଚାନ୍ସ, ଯେଉଁମାନେ ପୂଜା କରନ୍ତି 10%, ବଟ୍ ଯେଉଁମାନେ ସାଧନା କରନ୍ତି, ତ୍ରିସନ୍ଧ୍ୟା ଗାୟତ୍ରୀ କରିବେ, ଚଣ୍ଡୀ ପାଠ କରିବେ, ଆଉ ମାଆଙ୍କର ଯାହା ମନ୍ତ୍ର ଅଛି ତାର ଜପ କରିବେ, ଯାହା ଖୋଜୁଛ ଖୋଜିବା ଆଗରୁ ଆଣିକି ମା ଦେଇଦେବ। ଏଇଟା ଚ୍ୟାଲେଞ୍ଜ, ଠିକ୍ ଅଛି।